ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି କଥା ହେବା ସ୍ମାର୍ଟ ହାଉସୱାଇଫ୍ ମାନଙ୍କ ବିଷୟରେ। ଆପଣମାନେ ବି ସ୍ମାର୍ଟ ହେଇଗଲେଣି ନା? 2025ରେ ସମସ୍ତଙ୍କୁ ସ୍ମାର୍ଟ ହେବାର ଅଛି। ବେସିକାଲି ସ୍ମାର୍ଟ ହାଉସୱାଇଫ୍, ହାଉସୱାଇଫ୍ ଯଦି ସ୍ମାର୍ଟ ଥିବ, ତାହେଲେ ଘର ବାହାର ଦୁଇଟା ଯାକ ବହୁତ ସୁନ୍ଦର ଭାବରେ ସେ ସଜାଡ଼ି ପାରିବ ଆଉ ମ୍ୟାନେଜ୍ ମଧ୍ୟ କରିପାରିବ। ସ୍ମାର୍ଟ କାହାକୁ କୁହାଯାଏ? ପ୍ରଥମେ ତ ଜାଣିବା ସ୍ମାର୍ଟ କାହାକୁ କୁହାଯାଏ। କ'ଣ ସ୍ମାର୍ଟ ହାଉସୱାଇଫ୍ କାମ କରେନି? ଆରେ, ସ୍ମାର୍ଟ ହାଉସୱାଇଫ୍ ଯେମିତି କାମ କରିବ ନା, ଆଉ କୌଣସି ହାଉସୱାଇଫ୍, ନର୍ମାଲ ହାଉସୱାଇଫ୍ ବି କରିପାରିବନି। ସ୍ମାର୍ଟ ହେବାର ରିଜନ୍ ହେଉଛି କି ଯେ ସ୍ମାର୍ଟ ମାନେ ପ୍ରତ୍ୟେକ କାମକୁ ସୁଚାରୁ ରୂପେ କରିବା। କେମିତି ନା ହାଉସୱାଇଫ୍ ନିଜେ କାମ କରେ ଆଉ ଅନ୍ୟକୁ ବି କରେଇ ପାରେ। କେମିତି? ଦେଖନ୍ତୁ, ସମସ୍ତଙ୍କ ପାଇଁ 24 ଘଣ୍ଟା ଅଛି। ସେ ହାଉସୱାଇଫ୍ ହଉ କି ନର୍ମାଲ ହାଉସୱାଇଫ୍ ହୁଅନ୍ତୁ ବା ଆମର ଭାଇ ବନ୍ଧୁ ଯିଏ ବି ହଉ, ସମସ୍ତଙ୍କ ପାଇଁ 24 ଘଣ୍ଟା। ତାହେଲେ 24 ଘଣ୍ଟାରୁ କେମିତି ସେ ନିଜ ପାଇଁ ସମୟ ବାହାର କରିବ? ସେଇଠି ହେଉଛି ସ୍ମାର୍ଟ। ସେଇଠି ସ୍ମାର୍ଟ ଦେଖେଇବାର ସମୟ ଆସେ। ସେ ପାର୍ଲର ବି ଯିବ, ସେ ମାର୍କେଟିଂ ବି କରିବ, ସେ ରୋଷେଇ ବି କରିବ, ସେ ଛୁଆମାନଙ୍କୁ ସ୍କୁଲ ଛାଡ଼ିବାକୁ ଯିବ, ଛୁଆଙ୍କୁ ଆଣିବାକୁ ଯିବ। ତ ସବୁ କାମକୁ ସେ କେମିତି ମ୍ୟାନେଜ୍ କରିବ? ଦେଖନ୍ତୁ, ପ୍ରଥମେ ଗୋଲ୍ ସେଟ୍ କରନ୍ତୁ। ଗୋଲ୍ ଯଦି ସେଟ୍ କରିବେ, ଦିନ ସାରା ମୋର କ'ଣ କ'ଣ କାମ କେଉଁ ଟାଇମ୍ରେ ମୁଁ କରିବି, ସେଇ ଗୋଲ୍କୁ ପ୍ରଥମେ ସେଟ୍ କରନ୍ତୁ। କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ। କମ୍ଫର୍ଟ ଜୋନ୍ରୁ କେମିତି ବାହାରିବେ ନା ଆରାମ, ମୋତେ ଆରାମ ଦରକାର, ଦିନ ସାରା ବସିକି ଟିଭି ଦେଖିବା, ମୋବାଇଲରେ ରିଲ୍ସ ଦେଖିବା, ନୋ, ସେଥିରୁ ବାହାରନ୍ତୁ। କମ୍ଫର୍ଟ ଜୋନ୍ରୁ ଯଦି ବାହାରି ଯିବେ ନା, ଆରାମ କରିବା ଇଏରୁ ଯଦି ମେଣ୍ଟାଲିଟିରୁ ବାହାରି ଯିବେ, ତାହେଲେ ଆପଣ ବହୁତ କାମ କମ୍ ସମୟ ଭିତରେ ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ କରିପାରିବେ। ତାକୁ କୁହାଯାଏ ସ୍ମାର୍ଟ। ସ୍ମାର୍ଟର ମାନେ ନୁହେଁ କି କିଏ କ'ଣ କହିଦେଲା ଆମେ ଝଗଡ଼ା କରିବା, କିଏ ଆମକୁ କ'ଣ କହିଦେଲେ ଆମକୁ ଦେହକୁ ନେଇଯିବା। ନୋ, ସ୍ମାର୍ଟ ହେଉଛି ଯେ ସବୁ ଜିନିଷକୁ ଶାନ୍ତ ମନରେ ମ୍ୟାନେଜ୍ କରିପାରେ। ଆଉ ଗୋଟେ ଦୋଷ ହେଉଛି ଯେଉଁ ମାନେ ହାଉସୱାଇଫ୍ ମାନଙ୍କର ପରକୁ ଦୋଷ ଦିଅନ୍ତି କି ଇଏ ମୋତେ ଏମିତି କଲା ବୋଲି ମୁଁ ଏ କାମଟା କରିପାରିଲିନି, ମୋତେ ଯଦି ଘର ଲୋକ ପାଠ ପଢ଼େଇଥାନ୍ତେ, ତାହେଲେ ମୁଁ ଆଜି ଗୋଟେ ବଡ଼ ଚାକିରି କରିଥାନ୍ତି। ଏଇସବୁ ଦୋଷ ଦେବା କୌଣସି ହାଉସୱାଇଫ୍ର ଲକ୍ଷଣ, ମାନେ ହାଉସୱାଇଫ୍, ଭଲ ହାଉସୱାଇଫ୍ର ଲକ୍ଷଣ ନୁହେଁ। ସେଇଠି ସ୍ମାର୍ଟ ଲେଡ଼ିଜ୍ ବା ସ୍ମାର୍ଟ ହାଉସୱାଇଫ୍ କ'ଣ କରେ ନା ସିଏ କାହାକୁ ଦୋଷ ଦିଏନି, ସେ ନିଜ ରାସ୍ତା ନିଜେ ବାହାର କରେ। କେମିତି ବାହାର କରେ ନା ଦେଖନ୍ତୁ, ଯଦି ମୁଁ ପାଠ ପଢ଼ି ପାରିଲିନି, ନିଶ୍ଚିତ କିଛି ଅସୁବିଧା ଥିଲା। ତାହେଲେ ଏବେ ତ ସମୟ ଅଛି, ମୁଁ ଏବେ ଘରର ସବୁ କାମ ସାରିକି ମଧ୍ୟ ଅନଲାଇନରେ ପାଠ ପଢ଼ି ପାରିବି। ତାହେଲେ ସ୍ମାର୍ଟ ହାଉସୱାଇଫ୍ର ଲକ୍ଷଣ ହେଲା କି ସେ କାହାକୁ ଦୋଷ ଦିଏନି, ସେ ନିଜ କାମ କେମିତି କରିବାକୁ ହୁଏ ନିଜେ ପ୍ଲାନିଂ କରେ। ଆଉ ତା ସହିତ ଫ୍ୟାମିଲି ମେମ୍ବର୍ସ, ଯେମିତିକି ଆମର ହଜବେଣ୍ଡ, ଛୁଆମାନେ, ଶାଶୁ ଶ୍ୱଶୁର ସମସ୍ତଙ୍କୁ, ତାଙ୍କୁ ମଧ୍ୟ କିଛି କିଛି କାମ କରିବା ପାଇଁ ହେଲ୍ପ ମାଗିଥାଏ। କାହିଁକି ନା ଘରଟା ତ ସମସ୍ତଙ୍କର, ତେଣୁ ସମସ୍ତେ କିଛି କିଛି କାମ କଲେ ତାହେଲେ କାହା ଉପରେ ବର୍ଡ଼ନ୍ ହେବନି ଆଉ ନିଜର ଯତ୍ନ ମଧ୍ୟ ନେଇପାରିବା, ନିଜ ହେଲ୍ଥ ମଧ୍ୟ ଠିକ୍ ରହିବ। କାହିଁକିନା କାମ କଲେ ହିଁ ଦେହ ମନ ସବୁ ଜିନିଷ ଆମର ଠିକ୍ ରୁହେ। ତାପରେ ଆସିଲା, ନେଗେଟିଭ୍ ଚିନ୍ତା କରୁଥିବା ଲୋକଙ୍କ ପାଖରୁ ସବୁବେଳେ ଦୂରେଇକି ରୁହନ୍ତୁ। ଯଦି ନେଗେଟିଭ୍ ଲୋକମାନଙ୍କ ଭିତରେ ରହିବେ, ଆପଣଙ୍କ ସୋଚ୍ ବା ଆପଣଙ୍କ ଚିନ୍ତାଧାରା ବି ନେଗେଟିଭ୍ ହେଇଯିବ। ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ଥିଙ୍କିଂ ଲୋକମାନଙ୍କ ମଧ୍ୟରେ ରହିବା ପାଇଁ। ନେଗେଟିଭ୍ ଲୋକଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। ସ୍ମାର୍ଟ ଲୋକମାନଙ୍କ, ସବୁବେଳେ ସ୍ମାର୍ଟ ଲୋକମାନଙ୍କ ସହ ରହିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କ ଉପରେ ସ୍ମାର୍ଟ ଆଉ ପଜିଟିଭ୍ ଇମ୍ପାକ୍ଟ ବି ପଡ଼ିବ। ଆପଣଙ୍କ ମାଇଣ୍ଡ ସବୁବେଳେ କହିବ, ହଁ, ସିଏ ତ କରିପାରୁଛି, ମୁଁ ବି କରିପାରିବି, ମୁଁ କାହିଁ କରିପାରିବିନି? ଯଦି ସମସ୍ତେ କରିପାରୁଛନ୍ତି, ମୁଁ କାହିଁ କରିପାରିବିନି? ତ ଏଇ ଚିନ୍ତାଧାରାଟା ନିଜ ଭିତରେ ଆସିବ। ଆଉ ଦିନ ସାରା ପ୍ଲିଜ୍ ଟିଭି ଦେଖନ୍ତୁ ନାହିଁ। ଯେଉଁ ଗୋଟେ ପରେ ଗୋଟେ ଚ୍ୟାନେଲ୍ ଚେଞ୍ଜ କରି କରି ଟିଭି ଦେଖିବାଟା ନା, ଏଇଟା ଗୋଟେ ବହୁତ ଖରାପ ଅଭ୍ୟାସ। ସବୁବେଳେ ଚିନ୍ତା କରନ୍ତୁ, ମୁଁ କେମିତି ଘରର ସବୁ କାମ ସାରିକି ନିଜ ପାଇଁ ଟିକେ ଟାଇମ୍ ବାହାର କରିବି, ନିଜେ କିଛି ଅର୍ନ କରିପାରିବି, କିଛି ବି କାମ କରିବି ଆଉ ନିଜର ପର୍ସନାଲିଟି ଡେଭଲପମେଣ୍ଟ କରିବି। ଅନଲାଇନରେ ଏମିତି ବହୁତ ଗୁଡ଼ିଏ ଫ୍ରି କୋର୍ସେସ୍ ଆସୁଛି, ଯେଉଁଟାକି ଆମେ ଆମର ପର୍ସନାଲିଟି ଡେଭଲପମେଣ୍ଟ, ଆମର ଏଜୁକେସନାଲ୍ ଡେଭଲପମେଣ୍ଟ, ଆମର ବହୁତ ଜିନିଷ ସର୍ଚ୍ଚ କରିବାର ଆବଶ୍ୟକତା ଅଛି। ଆପଣ ସେସବୁକୁ ଛୋଟ ଛୋଟ କୋର୍ସେସ୍ ମାଧ୍ୟମରେ ନିଜକୁ, ନିଜର ମାଇଣ୍ଡକୁ ଡେଭଲପ୍ କରିପାରିବେ। ଆପଣ ଫିଜିକାଲି ଆଉ ମେଣ୍ଟାଲି ଆଉ ଆର୍ଥିକ ଉପାୟରେ ମଧ୍ୟ ନିଜକୁ ଷ୍ଟେବଲ୍ କରିପାରିବେ, ନିଜକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ନିଜ ଇଣ୍ଟରେଷ୍ଟର ସବୁବେଳେ ଜିନିଷ ଦେଖନ୍ତୁ। ଟିଭିରେ ସିରିଏଲ୍, ଏମାନେ ତ ଲାଇଫ୍ ବର୍ବାଦ କରିଦିଅନ୍ତି। ବଟ୍ ସିରିଏଲ୍କୁ ଛାଡ଼ିକି ମଧ୍ୟ ବହୁତ ଜିନିଷ, ନିଜ ଇଣ୍ଟରେଷ୍ଟର ଜିନିଷ ମଧ୍ୟ ଆସେ, ତାକୁ ଦେଖନ୍ତୁ। ନ୍ୟୁଜ୍ ଦେଖନ୍ତୁ, ଡେଲି ଅପଡ଼େଟ୍ସ ରୁହନ୍ତୁ। ଡେଲି ଅପଡ଼େଟ୍ ରହିଲେ କିଏ ଆପଣଙ୍କୁ କିଛି ପଚାରିଲେ ବା ପିଲାମାନେ କିଛି ପଚାରିଲେ ଆପଣ ସଙ୍ଗେ ସଙ୍ଗେ ଉତ୍ତର ଦେଇପାରିବେ। ପେପର୍ ପଢ଼ନ୍ତୁ, ଧର୍ମଗ୍ରନ୍ଥ ଅଛି ପଢ଼ନ୍ତୁ, ବହୁତ ବୁକ୍ସ ଅଛି ଯେଉଁଟାକି ଆପଣ ଅଡ଼ିଓ ଆକାରରେ ଶୁଣିପାରିବେ, ସେଇଟା ପଢ଼ନ୍ତୁ। ଦିନ ରାତି ଆପଣଙ୍କ ମାନେ ଦିନ ରାତିକୁ କେମିତି ମ୍ୟାନେଜ୍ କରିବେ, ସେଇଟା ନିଜେ ନିଜେ ତାର ଯିଏ ସ୍ମାର୍ଟ ହାଉସୱାଇଫ୍ ସିଏ ତାର ମେଣ୍ଟେନ୍ କରିଥାଏ। ଆଉ ଏଇ ଯେଉଁ କହିଲି ନା ଟିଭି ଦେଖିବାଟା, ଟିଭି ମଧ୍ୟ ସେ ହାଉସୱାଇଫ୍ ଦେଖେ, କିନ୍ତୁ ଟିଭି ଦେଖେ ଯେଉଁ ଜିନିଷଟା ତାଙ୍କର ଆବଶ୍ୟକ ସେଇ ଜିନିଷଟିକୁ ଦେଖେ, ନା କି ଗୋଟେ ପରେ ଚ୍ୟାନେଲ୍ ଚେଞ୍ଜ କରି ଆଉ ଗୋଟେ, ଗୋଟେ ପରେ ଗୋଟେ ସିରିଏଲ୍ ଦେଖିବ। ଇଏ ପୁରା ଟାଇମ୍ ୱେଷ୍ଟ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ସିଲେଇ କାମରେ ଦିନ ରାତି ଆମକୁ କାମ କରିବାକୁ ପଡ଼େ। ଯେମିତି ଏବେ ମକର ସଂକ୍ରାନ୍ତି ଆସୁଛି, ଆଉ ମକର ସଂକ୍ରାନ୍ତିରେ କାମ ଆସିବ ମାନେ ଆମକୁ ସକାଳରୁ ରାତି ପର୍ଯ୍ୟନ୍ତ ବା ରାତିରେ ମଧ୍ୟ 12ଟା, 1, 2ଟା ପର୍ଯ୍ୟନ୍ତ ବି ବସିକି କାମ କରିକି ଲୋକଙ୍କୁ ଦେବାକୁ ପଡ଼ିବ। ଡବଲ୍ ପରିଶ୍ରମ ଆମକୁ କରିବାକୁ ପଡ଼େ। ତା ସାଙ୍ଗରେ ସେଇଠି ତ ସ୍ମାର୍ଟନେସ୍ ଅଛି ନା, କି ମୁଁ ଦିନ ସାରା କାମ କଲି, ଦିନ ସାରା ଘରର ସବୁ କଥା ବୁଝିକି ବି ମୁଁ ମାନେ ପୁଣି ଇନକମ୍ ବି କରିପାରିଲି। ଯଦି ଆପଣ ସ୍ମାର୍ଟ ନା, ଯଦି ଆପଣ ବହୁତ ସ୍ମାର୍ଟ, ତାହେଲେ ବିଲକୁଲ ବି ଆପଣ କାହାକୁ ଘରେ ହାୟର କରନ୍ତୁନି। ପୁରା ଆରାମସେ ପ୍ଲାନିଂ କରିକି କାମ କରନ୍ତୁ। ଦେଖିବେ ମେଡ଼୍କୁ ବି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଯଦି ବି ମେଡ଼୍ ରଖୁଛନ୍ତି, ତାହେଲେ ଆପଣ ଏକ୍ସଟ୍ରା ଆପଣଙ୍କ ପାଇଁ ଟାଇମ୍ ବାହାର କରିକି ଏକ୍ସଟ୍ରା କାମ କରନ୍ତୁ। ମେଡ଼୍ ରଖିଲେ ମେଡ଼୍ ତା କାମ କଲା, ଆପଣ ତାଙ୍କ କାମ କରିବେ, ବାସ୍। ସେଲ୍ଫ ମେଡ଼୍ କୁହନ୍ତି ନା, ସେଲ୍ଫ ମେଡ଼୍ ବା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ସବୁବେଳେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେଥିରେ ଗୋଟେ ଆତ୍ମ ସୁଖ ମିଳେ। ସେଥିରେ ଯେଉଁ ସୁଖ ମିଳେ ସେଲ୍ଫ ମେଡ଼୍ରେ ବା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲେ, ସେ ସୁଖ ହେଉଛି ମାନେ ଗୋଟେ ଅଲଗା ପ୍ରକାରର। ସେଇଟା ଯିଏ ମାନେ କରିପାରେ, ଯେମିତିକି ମୁଁ ମୋର ସିଲେଇ କରିକି ଇନକମ୍ କରୁଛି, ସେଇଟା ମୁଁ ବହୁତ ଖୁସି ଅନୁଭବ କରେ କି ମୁଁ ବେକାର ନୁହେଁ, ମୁଁ ସବୁବେଳେ ଘରେ ବସି ରହୁନି, ସବୁବେଳେ ଘରେ ଛୋଟ ଛୋଟ କଥାରେ ମୁଣ୍ଡ ପୁରଉନି। ମୁଁ ମୋର ଘର କାମ ସାରିଲି, ଏଠିକି ପଳେଇ ଆସିଲି, ପୁଣି ମୋର କାମ କଲି। ଯେମିତିକି ଏବେ 8ଟା ପାର ହେଲାଣି, କିନ୍ତୁ ମୁଁ ବସିକି ମୋ ଦୋକାନରେ କାମ କରୁଛି। ତାପରେ ଆସିଲା ନିଜର ଇମେଜକୁ ଠିକ୍ ରଖନ୍ତୁ। ନିଜର ଇମେଜ୍ ଅନ୍ୟମାନଙ୍କ ଆଗରେ କେବେ ବି ନିଜକୁ ମାନେ ନେଗେଟିଭଲି ଦେଖାନ୍ତୁନି, ନିଜକୁ ଛୋଟ କରନ୍ତୁନି। ନିଜ ସବୁବେଳେ କୁହନ୍ତୁ କି ନା, ମୁଁ ଅନ୍ୟମାନଙ୍କ ଯେମିତି ଅନ୍ୟମାନେ, ମୁଁ ବି ମଧ୍ୟ ସେମିତି, ମୁଁ କାହାଠୁ ଛୋଟ ନୁହେଁ। ମୁଁ ହାଉସ୍ ୱାଇଫ୍ ହେଲେ ବି ମୁଁ ଛୋଟ ନୁହେଁ। ମୁଁ ମୋର ଘରକୁ, ଘରର କାମ, ହାଉସ୍ ୱାଇଫ୍ ମାନେ କ'ଣ? ଘରର କାମ କରୁଥିବା ବ୍ୟକ୍ତି। କିନ୍ତୁ ଘରକୁ ଯିଏ ମ୍ୟାନେଜ୍ କରିପାରୁଛି, ଘରର ସକାଳୁ ଛୁଆମାନଙ୍କୁ ଟିଫିନ୍ଠୁ ଆରମ୍ଭ କରି ଘରର ପ୍ରତ୍ୟେକ କାମ, ଝାଡ଼ୁ ପୋଛା, ଡଷ୍ଟିଂ, ତା ସାଙ୍ଗରେ ସମସ୍ତଙ୍କର କେୟାର ନେବା, ହଜବେଣ୍ଡକୁ ଟାଇମ୍ରେ ଟିଫିନ୍ ଦେଇକି ଅଫିସ୍ ପଠାଇବା, ଏଇସବୁ କାମ ରାତି ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ, ସମସ୍ତେ ଶୋଇଗଲା ପରେ ବି ହାଉସ୍ ୱାଇଫ୍ ଦିନ ରାତି କାମ କରୁଥାଏ, ତାହେଲେ ସେ କେମିତି ମ୍ୟାନେଜ୍ କରୁଛି? ଯଦି ଏତେ କାମ ମ୍ୟାନେଜ୍ କରୁଛି, ତାହେଲେ ସେ ଇନକମ୍ ବି କରିପାରିବ, ନିଜର ବିଜନେସ୍ ଠିଆ କରିପାରିବ। ଆଉ ବହୁତ ଲେଡ଼ିଜ୍ ସେମିତି କରୁଛନ୍ତି। ପ୍ଲିଜ୍ ଆପଣମାନେ ବସନ୍ତୁନି। ପ୍ଲିଜ୍ ଏବେଠୁ ନିଜକୁ ପ୍ରସ୍ତୁତ କରନ୍ତୁ କି କେମିତି ମୁଁ ଏଇ ସମାଜରେ ନିଜର ମୁଣ୍ଡ ଟେକିକି ଛିଡ଼ା ହେବି। ମୁଁ କାହାକୁ ଦୁଃଖ ଦେବିନି, କାହାକୁ ଦୁଃଖ ନ ଦେଇକି ମୁଁ ମୋ ନିଜର ପର୍ସନାଲିଟିକୁ ଡେଭଲପ୍ କରିବି। ମୁଁ ବି ଯେମିତି, ମୋତେ ବି ଯେମିତି 10 ଜଣ ଲୋକ ଚିହ୍ନନ୍ତୁ, ମୋତେ ବି ଲୋକ ଯେମିତି ପସନ୍ଦ କରନ୍ତୁ। ହଁ, ମୁଁ ଜଣଙ୍କର ଇନ୍ସପିରେସନ୍ ହେଇପାରେ। ମୋତେ ଦେଖିକି ଅନ୍ୟମାନେ କୁହନ୍ତୁ କି ହଁ, ତାଙ୍କ ଭଳିଆ ହୁଅ। ସେଇଭଳି ନିଜକୁ ତିଆରି କରନ୍ତୁ। ତ ଆଜିର ଏବେ ଯେଉଁ 2025ର ହାଉସ୍ ୱାଇଫ୍ ବହୁତ ସ୍ମାର୍ଟ। ସେ ନିଜର କେୟାର ଜାଣନ୍ତି, ନିଜର ହେଲ୍ଥର ଯତ୍ନ ନିଏ, ନିଜର ବିଜନେସ୍ ବି କରେ, ନିଜର ଘରର କେୟାର ନିଏ, ନିଜର ଏଲ୍ଡର୍ସମାନଙ୍କର ମଧ୍ୟ ଯତ୍ନ ନିଏ, ନିଜର ବଡ଼ମାନଙ୍କର ଯତ୍ନ ନିଏ, ନିଜର ବାପା ମାଆଙ୍କୁ ମଧ୍ୟ ସିଏ ସେତିକି ଯତ୍ନ ନିଏ ଯେତିକି ତାଙ୍କର ଭାଇମାନେ ଯତ୍ନ ନିଅନ୍ତି, ସେତିକି ତାଙ୍କ ବାପା ମାଆଙ୍କ କଥା ମଧ୍ୟ ବୁଝେ। ତ ଆଜିର ସମାଜ, ଆଜିର ସମୟ କହୁଛି କି ନିଜକୁ ପୁରୁଷମାନଙ୍କ ସହିତ ସମାନରେ ରଖ, ତଳେ ନୁହେଁ କି ଉପରେ ନୁହେଁ, ସମାନରେ ରଖ। କାହିଁକି ନା ଦେଖନ୍ତୁ, ଯଦି ମୁଁ ଆଜି ଏଷ୍ଟାବ୍ଲିଶ୍ ହେଇଥିବି, ମୁଁ ଯଦି କିଛି କରିଥିବି, ତାହେଲେ ମୋର ପିଲାମାନେ ମୋତେ, ମୋ ମମି ହେଉଛନ୍ତି ଏଇଆ। ନହେଲେ କାଲିକି ପିଲାମାନେ ବି କହିବେ କି ନା, ମୋ ମମି କିଛି କରନ୍ତିନି, ଘରେ ରୋଷେଇ କରନ୍ତି, ଖାଲି କିଛି କରନ୍ତି ନାହିଁ। କିନ୍ତୁ ହାଉସୱାଇଫ୍ ଗୋଟେ ଦିନରେ ରୋଷେଇ କରୁଛି ମାନେ କେତେ କାମ କରୁଛି। ରୋଷେଇ ବାସଠୁ, ଖାଲି ରୋଷେଇ ନୁହେଁ, ରୋଷେଇ ସହିତ ବାସନ ମାଜିବା ମଧ୍ୟ ପୁଣି କରିପାରୁଛି ନା। ତ ସେଇଟା ହେଉଛି, ପିଲାମାନଙ୍କ ସାମ୍ନାରେ ନିଜକୁ ଏମିତି ରିପ୍ରେଜେଣ୍ଟ ପ୍ରେଜେଣ୍ଟ କରନ୍ତୁ କି ପିଲାମାନେ ବି ଆପଣଙ୍କର ସମ୍ମାନ କରନ୍ତୁ। ବାହାରେ ଯାଇକି ସେମାନେ କୁହନ୍ତି, ମୋ ମମି ହେଉଛନ୍ତି ଏଇଆ, ମୋ ମମି ହେଉଛନ୍ତି ସ୍ମାର୍ଟ ହାଉସୱାଇଫ୍। ଖାଲି ହାଉସୱାଇଫ୍ ନୁହେଁ, ସ୍ମାର୍ଟ ହାଉସୱାଇଫ୍। ସେ ସବୁ କିଛିକୁ ମ୍ୟାନେଜ୍ କରନ୍ତି। ସେ ଆମର ଘରର ଫାଇନାନ୍ସିଆଲକୁ ବି, ଫାଇନାନ୍ସକୁ ବି ସେ ମାନେ ମ୍ୟାନେଜ୍ କରନ୍ତି। ମୋ ମମି ହେଉଛନ୍ତି ସ୍ମାର୍ଟ, ମୋ ମମି ସ୍ମାର୍ଟ ହାଉସୱାଇଫ୍। ତ ଆଜିକା ପାଇଁ ଧନ୍ୟବାଦ। ଯଦି ମୋର କଥା ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଶୁଭରାତ୍ରି।